ଏପଟେ ବାହାନଗର ସ୍କୁଲ ଭଙ୍ଗା ଯାଉଛି। ଟ୍ରେନ୍ ଦୁର୍ଘଟଣା ପରେ ଯେଉଁ ସ୍କୁଲ ଗୃହରେ ଶବଗୁଡ଼ିକ ରଖାଯାଇଥିଲା ତାକୁ ବର୍ତ୍ତମାନ ଭଙ୍ଗା ଯାଉଛି। ଗତକାଲି ସ୍କୁଲ ପରିଚାଳନା କମିଟି ସଦସ୍ୟ ପ୍ରସ୍ତାବ ଦେଇଥିଲେ ଏନେଇ ଜିଲ୍ଲାପାଳଙ୍କୁ ଏବଂ ଆଜି ତାଙ୍କ ଉପସ୍ଥିତିରେ ସ୍କୁଲକୁ ଭଙ୍ଗା ଯାଉଛି। ପିଲାମାନେ ଡରୁଥିବାରୁ ସ୍କୁଲଟି ଭାଙ୍ଗିବା ପ୍ରସ୍ତାବ ଦିଆଯାଇଥିଲା। ଗତକାଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଲସାହେବ ସିନ୍ଦେ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏହି ସମୟରେ ଶବ ରଖାଯାଇଥିବା ସ୍କୁଲ ଘରକୁ ଭାଙ୍ଗିବାକୁ ପରିଚାଳନା କମିଟି ପ୍ରସ୍ତାବ ଦେଇଥିଲା। ଆଜି ଆଉ ଜିଲ୍ଲାପାଳ ବି ସ୍କୁଲ ଭାଙ୍ଗିବା ନେଇ ସୂଚନା ଦେଇଥିଲେ। ଆଜି ସ୍କୁଲ ଘର ଭଙ୍ଗା ଚାଲିଛି। ଆପଣ ଦେଖୁଛନ୍ତି ବାହାନଗର ଏହି ସ୍କୁଲ ଗୃହ ଯେଉଁଥିରେ ରଖାଯାଇଥିଲା ଶହ ଶହ କୁଢ଼ କୁଢ଼ ଶବ। ଯେଉଁ ମୃତଦେହଗୁଡ଼ିକ ଟ୍ରେନ୍ ଦୁର୍ଘଟଣାରେ ବାହାରିଥିଲା ଉଦ୍ଧାର କରାଯାଇଥିଲା ସେ ସବୁ ପ୍ରଥମେ ଏଇଠାରେ ହିଁ ରଖାଯାଇଥିଲା ଏହି ଗୃହରେ, ଏବଂ ସେଇଥିପାଇଁ ପିଲାମାନେ ଏହି ଶ୍ରେଣୀଗୃହରେ ପଢ଼ିବା ପାଇଁ ଅମଙ୍ଗ ହେଉଛନ୍ତି। ଗୋଟେ ପ୍ରକାର ଭୟ ରହିଛି, କାରଣ ଶହ ଶହ ଶବ ମନରେ ଯେଉଁ ଭୂତ ଭୟ ଥାଏ ଛୋଟ ଛୁଆମାନଙ୍କର, ଅବା କହିପାରିବା ସେ ଦୃଷ୍ଟିକୋଣରୁ, ଏବଂ ଅନ୍ୟପଟେ ଯେଉଁ ପରିବେଶ ସେଠାକାର ହୁଏତ ଶୈକ୍ଷିକ ପରିବେଶ ବର୍ତ୍ତମାନ ସମୟରେ ନାହିଁ, ଯେଉଁଥିପାଇଁ କି ଛାତ୍ରଛାତ୍ରୀ ହୁଅନ୍ତୁ ଅଭିଭାବକ ସମସ୍ତେ ଦାବି କରିଥିଲେ। ସ୍କୁଲ ପରିଚାଳନା କମିଟି ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଥିଲେ। ସତ୍ୟଜିତ, ଜିଲ୍ଲାପାଳଙ୍କ ପ୍ରସ୍ତାବ ଦେବା ପରେ ଜିଲ୍ଲାପାଳ ତାକୁ ଗତକାଲି ମଧ୍ୟ ଆମେ ଦେଖିଥିଲେ ଅନୁମତି ମିଳିଥିଲା ସରକାରଙ୍କ ତରଫରୁ ସ୍କୁଲ ଗୃହ ଭାଙ୍ଗିବା ପାଇଁ। ଆଜି ସକାଳୁ ଘର ଭଙ୍ଗା ଚାଲିଛି, ବର୍ତ୍ତମାନ କ'ଣ ଦେଖୁଛନ୍ତି? ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଆମେ ଭିଜୁଆଲ ମଧ୍ୟ ଦେଖାଉଥିଲୁ, ବର୍ତ୍ତମାନ ମୋ ସହଯୋଗୀ ଆଶିଷ ଅଛି, ସେ ଚିତ୍ର ଦେଖିବେ। ବର୍ତ୍ତମାନ ଯେଉଁ ସ୍କୁଲ ଘର ଯାହା ଭିତରେ ଆଜି ମୃତ ଶରୀର ଗୁଡ଼ିକୁ ରଖାଯାଇଥିଲା, ବର୍ତ୍ତମାନ ତାକୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମେ ପର୍ଯ୍ୟାୟରେ ତାର ଯେଉଁ ଉପରେ ଛପର ଗୁଡ଼ିକ ରହିଥିଲା ତାକୁ ବର୍ତ୍ତମାନ ଖୋଲାଯାଉଛି, ତାକୁ ବାହାର କରାଯାଉଛି, ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ଯେଉଁ ବିଲ୍ଡିଂ ରହିଥିଲା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯିବ ସମ୍ପୂର୍ଣ୍ଣ। ଆଜ୍ଞା, ଟିକେ କଥା ହେବା, ଯେଉଁ ଆପଣମାନଙ୍କର ଗୋଟେ ପ୍ରକାର ଦାବି ରହୁଥିଲା ଯେ ଭାଙ୍ଗିବା ପାଇଁ, ବର୍ତ୍ତମାନ ସ୍କୁଲ ଘର ଭଙ୍ଗା ଇଏ ପୁରା ଘର ଭଙ୍ଗା ଯିବ ନା ଯେଉଁଠି ଶବ ରଖାଯାଇଥିଲା? ସେ ପୁରା ତ ଆମର ଛଅଟା ପିଲାମାନେ ଆସିଲା ବେଳକୁ ଯେମିତି ଭୁଲିଯିବେ ଯେଉଁଟା ଆମ ସ୍କୁଲ ବୋଲି, ତେଣୁ ନର୍ମାଲି ଯେମିତି ଆସିଲେ ସେମିତି ଆସିବା ପାଇଁ। ନିଶ୍ଚିତ ଭାବରେ ଆଜ୍ଞା, ତାପରେ କେବଳ ସ୍କୁଲ ଘର ଭଙ୍ଗା ଯିବ ନା ଆଉ କଣ ଯୋଜନା ରହିଛି, କିଛି ଆପଣଙ୍କୁ ସୂଚନା ମିଳୁଛି ପକ୍ଷରୁ? ନା, ଆମର ତ ସେମିତି ସୂଚନା ନାହିଁ, ସେମାନେ ବର୍ତ୍ତମାନ ଗଲେ କଲେକ୍ଟର ପାଖକୁ, ତାର ଡିସ୍କସନ ନେବେ, ତାପରେ ଯାହା ହବ। ବର୍ତ୍ତମାନ କେମିତି ପାଠ ପଢା ପଢି ହବ ସ୍କୁଲ? ବର୍ତ୍ତମାନ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା, ସ୍କୁଲ କମିଟି କଥା କହୁଥିଲେ, ଏବଂ ଚିତ୍ର ମଧ୍ୟ ଆମେ ଦେଖିବୁ ଯେ କିଭଳି ଭାବରେ ବର୍ତ୍ତମାନ ସ୍କୁଲ ଘରକୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏବଂ ଆପଣ ଦେଖନ୍ତୁ ତାର ଚିତ୍ର ମଧ୍ୟ ଯେ ରହିଛି, ଯୋଉ ଘର ଗୁଡିକ ସେଗୁଡିକ ବର୍ତ୍ତମାନ ଭଙ୍ଗା ହଉଛି, ପ୍ରଥମେ ତାର ଯୋଉ ଛପର ଗୁଡିକ ସେଗୁଡିକ ଖୋଲାଯାଉଛି, ପରବର୍ତ୍ତୀ ସମୟରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ସ୍କୁଲ ଘରକୁ ଭଙ୍ଗା ଯିବ, ଯାହା ମଧ୍ୟ ସ୍କୁଲ କମିଟିର ସଦସ୍ୟ ମଧ୍ୟ କହୁଥିଲେ ତାଙ୍କ ପ୍ରତିକ୍ରିୟାରେ। ଏବଂ ପୁରା ଦେଖିବେ ଆପଣ ଧୀରେ ଧୀରେ ଯେ କିଭଳି ବର୍ତ୍ତମାନ ଏଇ ଛପରକୁ ଖୋଲା ଚାଲିଛି, ଯଦି ବା ଖରା ପାଇଁ ବର୍ତ୍ତମାନ କାମ ବନ୍ଦ ଅଛି, ଯାହା ଯେତିକି ଖୋଲା ଯାଇଛି, କିନ୍ତୁ ଇଏ ଧୀରେ ଧୀରେ ପୁରା ଘରକୁ ଭାଙ୍ଗି ଦିଆଯିବ। ଏବଂ ତାପରେ ଯଦି ବା ସେ ଯାହା କହୁଥିଲେ ଯେ ପଛରେ କିଛି ନୂଆ ବିଲ୍ଡିଂ ଅଛି ଯୋଉଠି ପାଠ ପଢାପଢି ହବ, ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ହୁଏତ ଏଠି ନୂଆ ବିଲ୍ଡିଂ ହେଇପାରେ। ଏବଂ ଜିଲ୍ଲାପାଳଙ୍କୁ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ନୂଆ ଘର ପୁଣି ଥରେ ତିଆରି କରାଯିବ, ଯେହେତୁ ଏ ପୁରୁଣା ଘର ହୋଇଥିଲା, ଆକୁ ଭାଙ୍ଗିବା ପାଇଁ ଯୋଜନା ମଧ୍ୟ ପୂର୍ବରୁ କରାଯାଇଥିଲା, କିନ୍ତୁ ଏଇ ଘଟଣା ଘଟିବା ପରେ ଯେତେବେଳେ ଯୋଉ ଅଭିଭାବକମାନେ ରହିଛନ୍ତି ବା ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେତେବେଳେ ସେମାନେ କହିଥିଲେ ଯେ ପ୍ରଶାସନକୁ ଆକୁ ଭାଙ୍ଗିବା ପାଇଁ ଗତକାଲି ଆଲୋଚନା, ଏବଂ ଆଜି ତାପରେ ସାଙ୍ଗେ ସାଙ୍ଗେ ଆକ୍ସନ କରାଗଲା ଏବଂ ସାଙ୍ଗେ ସାଙ୍ଗେ ଭଙ୍ଗା ଯୋଉ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା, ଏବଂ ଆଜି ସକାଳୁ ସକାଳୁ ଯୋଉ ସ୍କୁଲ ଘର ରହିଛି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ପୁରା ଘରର ବର୍ତ୍ତମାନ ଗୋଟିଏ ପାଖ ଛପର ଯେ ରହିଛି ସେ ଛପରକୁ ଅଲଗା କରାଯାଇଛି, ଛପରକୁ ଭଙ୍ଗା ଯାଇଛି, ବାହାର କରାଯାଇଛି, ଏବଂ ପୁରା ଗୃହକୁ ଭାଙ୍ଗିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ପୁରା ଯୋଉ କାନ୍ଥ ପର୍ଯ୍ୟନ୍ତ ଆରମ୍ଭ କରି ଆପଣ ପୁରା ଯଦି ଦେଖିବେ ଗ୍ରାଉଣ୍ଡ ପର୍ଯ୍ୟନ୍ତ ସବୁକିଛି ଭାଙ୍ଗି ଦିଆଯିବ ମଧ୍ୟ ଯାହା ସୂଚନା ମିଳିଛି, ଏବଂ ଯାହା ଆଲୋଚନା ମଧ୍ୟ କରାଯାଉଛି। ନିଶ୍ଚିତ ଭାବରେ ତାଙ୍କୁ ଗୋଟିଏ କଥା କହିପାରିବା ଯେ ସ୍ଥାନୀୟ ଲୋକଙ୍କର ଯୋଉ ରହିଥିଲା ଦାବି ରହିଥିଲା, ଆଜ୍ଞା କଣ କହିବେ ଆପଣ ମାନେ, କଣ ଦାବି ରଖୁଥିଲେ ଆଉ ଆଜି ସ୍କୁଲ ଘର ଭଙ୍ଗା ହେଲା, ପ୍ରକୃତରେ କଣ ଦାବି ରହୁଥିଲା? ଦାବି ବୋଲି କଣ, ଏଠି ମାନେ ଯେହେତୁ କୁଢ଼ କୁଢ଼ ଶବ ପୁରା ଏଠି ଷ୍ଟକ୍ ହେଇକି ରଖା ହେଇଥିଲା,
ପୁରା ଟୋଟାଲ ଛଅଟା କ୍ଲାସ ପୁରା ଭର୍ତ୍ତି କରିବା ଖାଇଦେଲା। ତେଣୁ ସେଗୁଡ଼ାକ ଆଉ ଆମର ଉଣେଇଶ ତାରିଖ ସ୍କୁଲ ଖୋଲି ହେଉଛି, ତାର ଆଖପାଖର ପିଲାମାନେ ଏଠୁ ଯେହେତୁ 1-10 କ୍ଲାସ ରହିଛି ବର୍ତ୍ତମାନ ବିଦ୍ୟାଳୟ ଅବକାଶ ସମୟ, ସେହି ପିରିୟଡ଼ ଭିତରେ ଏଇ ଯେଉଁ ଇନ୍ସିଡେଣ୍ଟଟା ଘଟିଲା, ଅନଫର୍ଚୁନେଟ୍ ଇନ୍ସିଡେଣ୍ଟ। ନିୟରେଷ୍ଟ ସ୍କୁଲ ଯେହେତୁ ବାହାନା ହାଇସ୍କୁଲ, ଏଠି ସବୁ ପ୍ରଶାସନ ରେସ୍କ୍ୟୁ ଟିମ୍ ସବୁ ଆଣିକି ଏଠି ସବୁ ଡେଡ଼ ବଡ଼ି ଗୁଡ଼ା ରଖିଥିଲେ, ଯାହାଫଳରେ ଏଠି 5-6 କ୍ଲାସ ପୁରା ଭର୍ତ୍ତି ହେଇଥିଲା ଡେଡ଼ ବଡ଼ି। ତେଣୁ ସେଟାକୁ ଶୋଧନ ତ ଆମେ କରିସାରିଛୁ, ଆମେ ସବୁ ବ୍ଲିଚିଂ ପାଉଡର ସାନିଟାଇଜେସନ କରିକି ଆମେ ଶୋଧନ କରିସାରିଛୁ, କିନ୍ତୁ ପିଲାଙ୍କ ମନରେ ଗୋଟେ ଛାପା ରହିଯାଇଛି ମନରେ ଯେ ଆମେ ଏଠି ସ୍କୁଲ କେମିତି କ୍ଲାସ କରିବୁ, ଏତେ ସଂଖ୍ୟକ ଡେଡ଼ ବଡ଼ି ସେମାନେ ଦେଖିକି ସେମାନେ ନର୍ଭସ ହେଇଛନ୍ତି। ତେଣୁ ସେଟାକୁ ପିଲା ତାଙ୍କ ଗାର୍ଡିଆନ ମାଧ୍ୟମରେ କହୁଛନ୍ତି ଯେ ଆମେ ଏଠି ସ୍କୁଲ ଖୋଲିନେ, ଆମେ ଆଉ ଯିବୁନି ପାଠ ପଢ଼ିବା ପାଇଁ, ଆମେ ବାହାରେ ପାଠ ପଢ଼ିବୁ। ତେଣୁ ଏଇ ଦୃଷ୍ଟିରୁ ଲକ୍ଷ୍ୟ ରଖିକି ଆମେ ପ୍ରଶାସନ ଆମର କଲେକ୍ଟର ସାର୍ଙ୍କୁ, ଆମର କମିଟି କାଲି କଲେକ୍ଟର ସାର୍ ଆସିଥିଲେ ଏଠିକି, ଏବଂ ତାଙ୍କୁ ହେଉଛି ଏ ବିଷୟରେ ଅବଗତ କରାହେଇଛି। କଲେକ୍ଟର ସାର୍ ମଧ୍ୟ କହିଛନ୍ତି କମିଟି ଆମକୁ ଯେ ଆପଣମାନେ ଡିଟେନ ଆକାରରେ ମୋତେ ରିଜର୍ଭେସନ କରି ଦିଅନ୍ତୁ, ଯେଉଁଟାକୁ ଆମେ କିସ କରିପାରିବା। ଆଚ୍ଛା ଆଜ୍ଞା, ବର୍ତ୍ତମାନ ପିଲାମାନେ କେମିତି ପାଠ ପଢ଼ିବେ, ରୁମ୍ ଆଉ ଅଛି? ରୁମ୍ ଅଛି ମାନେ ଆମର 5 ମୋ ସ୍କୁଲ ଅଭିଯାନରେ ଆମର ଏଇ ବିଦ୍ୟାଳୟର ପଛପଟେ ଭିଡ଼ିକି ଜଷ୍ଟ ପାଖକୁ ଆମର 4 ରୁମ୍ ତିଆରି ହେଇଛି, କାମ କମ୍ପ୍ଲିଟ୍ ହେଇନି, ଖାଲି ପ୍ଲଷ୍ଟରିଂ ସରିଛି, ବହୁତ ବଡ଼ ବଡ଼ ରୁମ୍। ତେଣୁ କଲେକ୍ଟର ସାର୍ ସେଠି କାଲି ଯାଇଥିଲେ ଦେଖିବା ପାଇଁ, ତେଣୁ ସେଠି ଆଡ଼ଜଷ୍ଟ କରିହେବ ପିଲାଙ୍କୁ, ବର୍ତ୍ତମାନ 7 କ୍ଲାସ୍ ସେଠି ବସେଇ ହେବ। ଆଉ କିଛି ପୂଜାପୂଜି ବାକି ସେଭଳି କିଛି କାର୍ଯ୍ୟକ୍ରମ ରହୁଛି କି ସ୍କୁଲ ପରିସର ଭିତରେ? ନା, ପୂଜା ପର୍ବ ପବ୍ଲିକ କହୁଛନ୍ତି ଯେ ଆମେ ଏଠି ଗୋଟେ ଯଜ୍ଞ କରିବୁ, ଭଲ କରିବୁ, କିନ୍ତୁ ପ୍ରଶାସନ ସେଟାକୁ ଏଲାଉ କରୁନାହିଁ, କାରଣ ସେଟାକ ଗୋଟେ ଯେ କରନ୍ତୁ ନାହିଁ, କାହିଁକିନା ଗୋଟେ ଅନୁଷ୍ଠାନରେ ଜଷ୍ଟ ଟେମ୍ପରାରୀ ପାଇଁ ଡେଟ୍ ରଖାଯାଇଥିଲା, ପୁଣି ପଳେଇଲା। ତେଣୁ ସେଠି ଆଉ ଯଜ୍ଞ କ'ଣ କରିବାର ଆବଶ୍ୟକ, କହିଲେ ପ୍ରଶାସନ ସେଟା ଅନୁମତି ଦେଉନାହିଁ, ସେଟା କ'ଣ ହବ ପଛରେ ସେଟା ସମୟ କହିବ। କିନ୍ତୁ ଏଇ ଯେଉଁ ଜାଗା ରହିଛି ପୁରା ବିଲ୍ଡିଂକୁ ଭାଙ୍ଗି ଦିଆଯିବ, ସେଟା ପ୍ରଶାସନ ନିଷ୍ପତ୍ତି ନେବ, କାରଣ କଲେକ୍ଟର ସାର୍ କମିଟି ଚାହୁଁଛି ଟୋଟାଲ ଭାଙ୍ଗି ଦେବା ପାଇଁ, ସେମାନେ କଲେକ୍ଟରଙ୍କ ପାଖରେ ଗ୍ରିଭେନ୍ସ ଦେବା ପାଇଁ ଆଜି ଯାଇ ବାହାରି ଗଲେଣି, 19 ଜଣିଆ ଟିମ୍ ବାହାରି ଯାଇଛନ୍ତି ପ୍ରଧାନ ଶିକ୍ଷକଙ୍କ ସହିତ। ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଛି, ଯେଉଁ ସ୍କୁଲ କମିଟି ଏବଂ ଅଭିଭାବକ ମାନେ ଚାହୁଁଛନ୍ତି ଯେ ଇଏ ପୁରା ଯେଉଁ ବିଲ୍ଡିଂ ରହିଛି ଆକୁ ସେମାନଙ୍କ କହିବା ପରେ ହିଁ ଆମେ ଦେଖିଛେ, ଗତକାଲି ଜିଲ୍ଲାପାଳ ମଧ୍ୟ ସେଥିରେ ପଜିଟିଭ ରେସ୍ପନ୍ସ ଦେଇଥିଲେ ଏବଂ ପରେ ସରକାରଙ୍କ ସହିତ ଆଲୋଚନା ହୋଇଥିଲା ସତ୍ୟଜିତ, ଏବଂ ଆଜି ସ୍କୁଲ ଭଙ୍ଗା ଯାଉଛି ସେହି ଗୃହଗୁଡ଼ିକ ନିଶ୍ଚିତ ଭାବରେ ଏଇଟା ଗୋଟେ ଲୋକ ସ୍ଥାନୀୟ ଲୋକ ବା ଅଭିଭାବକ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଶୈକ୍ଷିକ ବାତାବରଣ ରହିବା କଥା ଏବଂ ସେହି ଅନୁସାରେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେଉଁ ଶ୍ରେଣୀଗୃହରେ ଶବ ରଖାଯାଇଥିଲା ସେହି ଗୃହକୁ ଭଙ୍ଗା ଯାଉଛି। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ।